କ'ଣ କରିବାକୁ ହବ ଆଉ କେମିତି କରିବାକୁ ହବ ସେ ସବୁ ପ୍ଲାନ୍ ମୋ ଉପରେ ଛାଡ଼ିଦିଅ। ଏ ଖେଳକୁ କେମିତି ଖେଳିବାକୁ ହବ ସେ ବାଟ ମୋତେ ଜଣା। ତମମାନେ ଅଯଥାରେ ଝଗଡ଼ା କରି ପରିସ୍ଥିତିକୁ ଖରାପ କରନି। ତାହେଲେ କ'ଣ ଭାବିଛ ତମେ? ଆମେ ବି ତ ଜାଣୁ ତମ ମନ ଭିତରେ କ'ଣ ଚାଲିଛି, କି ପ୍ଲାନ୍ ଅଛି ତମର। ବୁଝିଲ ଖୁଡ଼ି, ମୋତେ ଲାଗୁଛି ତମେ ଘଟଣାକୁ ସବୁବେଳେ ଉପରୁ ଉପରୁ ଦେଖୁଛ। ଆରେ ଟିକେ ଭିତରକୁ ଯାଅ, ଭିତରକୁ ଯାଇ ଘଟଣାଟା କ'ଣ ଟିକେ ଦେଖ, ଆପେ ଆପେ ସବୁ ବୁଝିଯିବ। ଖୁଡ଼ି, ତମେ ଭାବୁଥିବ ଆଜି ଯାହା ସବୁ ହେଲା ସେଥିରେ ଆମର ସବୁ କ୍ଷତି ହେଲା ବୋଲି। ନାଇଁ ଖୁଡ଼ି, ସେଥିରେ ଆମର କ୍ଷତି ନୁହଁ, ଲାଭ ହେଲା ଲାଭ। ହେଲେ କେମିତି? ଆଜି ଯଦି ତାରିଣୀଙ୍କୁ ସମସ୍ତେ ବିରୋଧ କରିଥାନ୍ତେ ତାହେଲେ ଜେଜେମା ତାକୁ ଏକୁଟିଆ ଦେଖି ତା ପଟିଆ ହେଇଯାଇଥାନ୍ତେ। କିନ୍ତୁ ସିଏ ଯେମିତି ଦେଖିଲେ ତମ ଦୁଇ ଜଣଙ୍କ ଛଡ଼ା ତାରିଣୀ ଭାଉଜକୁ କେହି ବି ବିରୋଧ କରୁନାହାନ୍ତି, ତ ସିଏ ପରିସ୍ଥିତିକୁ ବଞ୍ଚିବାକୁ ଯାଇ ତାରିଣୀ ଭାଉଜକୁ ୱାର୍ଣ୍ଣିଂ ଦେଲେ। ସେ ଏଇଥିପାଇଁ ୱାର୍ଣ୍ଣିଂ ଦେଲେ ଯେ ତାଙ୍କର ତନୁଜା ଭାଉଜଙ୍କୁ ନ୍ୟାୟ ଦେବାର ଥିଲା ଆଉ ତାରିଣୀକୁ ବଞ୍ଚେଇବାର ଥିଲା। ବାସ୍, ଏଇଟା ହଉଛି ଆମ ପାଇଁ ପ୍ରଥମ ଭିକ୍ଟ୍ରି। ଆଉ ତାରିଣୀକୁ ଏ ଘରୁ ବାହାର କରିବା ପାଇଁ ଆମେ ଗୋଟେ ଷ୍ଟେପ୍ ପଛରେ ଅଛେ। ଆମକୁ ଏବେ ଆମର ଶେଷ ଅସ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯେମିତି ସେ ତାରିଣୀ ତାରା ହେଇ ଘରେ ଗୋଟେ ହଙ୍ଗାମା କ୍ରିଏଟ୍ କରିବ, ଆଉ ତାପରେ ଜେଜେମା ତାକୁ ଘରୁ ଆଉଟ୍ କରିଦେବେ। ମାନିବାକୁ ପଡ଼ିବ ତମକୁ ରବିନ, ଏଇଟା ତମର ମୁଣ୍ଡ ନା ଆଉ କ'ଣ, ଜବରଦସ୍ତ ପ୍ଲାନ୍ ବନେଇଛ ତମେ। ଏଥର ଆମକୁ ଶେଷ ଚାଲ ଚଲେଇବାକୁ ପଡ଼ିବ, ଆଉ ତାରିଣୀ ସବୁଦିନ ପାଇଁ ଏ ଘରୁ ଗେଟ୍ ଆଉଟ୍। ହେ ଭଗବାନ, ଖୁଡ଼ି ତମେ ଯାହା କହୁଛ ସତ ହେଇଯାଆନ୍ତା କି? ତନୁଜା, ତନୁଜା! ହଁ ଆସୁଛି। ଖୁଡ଼ି, ଇଏ ମୋତେ ଡାକିଲେଣି, ମୁଁ ଯାଉଛି। ଯଦି ମୋତେ ଖୋଜି ଖୋଜି ଏଠିକୁ ଚାଲି ଆସିବେ, ଆମ ତିନି ଜଣଙ୍କୁ ସାଙ୍ଗରେ ଦେଖିଲେ ସରିଲା କଥା, ସେ ନିହାତି ସନ୍ଦେହ କରିବେ। ମୁଁ ଆସୁଛି ଖୁଡ଼ି। ହଁ ତୁ ଯା, ମୁଁ ବି ଯାଉଛି, କାରଣ ଇଏ ବି ମୋତେ ଖୋଜୁଥିବେ, ଆଉ ଆମେ ଏଠି ତିନି ଜଣ କଥା ହେଉଛେ, ଏ କଥା ଯେମିତି କେହି ନ ଜାଣନ୍ତି। ଠିକ୍ ଅଛି, ଚାଲ। ଏଗୁଡ଼ା ଏତେ ବୋକି ବୋଲି ମୁଁ ଜମାରୁ ଜାଣିନଥିଲି। ମୁଁ ଯାହା କହିଲି ମୋ କଥାକୁ ବେଦର ଗାର ଭଳି ସବୁ ମାନିଲେ। ଏଗୁଡ଼ା ଭାବୁଛନ୍ତି ମୁଁ କୁଆଡ଼େ ତାରିଣୀକୁ ଏ ଘରୁ ବାହାର କରିବା ପାଇଁ ଚାହୁଁଛି। ହେଲେ ସେମାନେ କ'ଣ ଜାଣିଛନ୍ତି, ମୁଁ ତାକୁ ଏ ଘରୁ ନୁହେଁ, ଏ ଦୁନିଆରୁ ବାହାରକୁ ପଠାଇବାକୁ ଚାହୁଁଛି। ମୁଁ ତାକୁ ମୋର ଏଇ ହାତରେ ମାରିବି, ଛଟପଟ କରିକି ମାରିବି। ସେଇଥିପାଇଁ ତାର ଏ ଘରେ ରହିବା ଦରକାର ନା। ଯଦି ସିଏ ବାହାରକୁ ଚାଲିଯାଏ ତାହେଲେ ତ ବଡ଼ ଅସୁବିଧା ହେଇଯିବ, ସିଏ ମୋତେ ଆଉ ବାପାଙ୍କୁ ବହୁତ ହଇରାଣ କରିବ। ମୁଁ ଖୁସିରେ ବଞ୍ଚିବାକୁ ଚାହେଁ, ଆଉ ମୋ ଖୁସି ପାଇଁ ତାରିଣୀକୁ ଫଟୋ ହୋଇ କାନ୍ଥରେ ଝୁଲିବାକୁ ପଡ଼ିବ। ତୁ ଖୁବ୍ ଶୀଘ୍ର ଫଟୋ ହେବାକୁ ଯାଉଛୁ ତାରିଣୀ, ଖୁବ୍ ଶୀଘ୍ର। ରୂପମ, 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 ତମେ କୋଉଠି, କୁଆଡ଼େ ଗଲେ ସେ? ରୂପମ, ରୂପମ, ଇଏ କ'ଣ କରୁଛ? ଛାଡ଼, ଛାଡ଼,
ରୂପମ ଛାଡ଼ ପ୍ଲିଜ୍। ଛାଡ଼ିଦେବି ହଁ, ଏତେ ସହଜରେ? ଆରେ ଏତେ କଷ୍ଟରେ ମୋ ହାତକୁ ଆସୁଛ, ମୁଁ ଏତେ ସହଜରେ ତ ଛାଡ଼ିବିନି। ରୂପମ ପ୍ଲିଜ୍ ଛାଡ଼, ବହୁତ କାମ ଅଛି, କାମ ସାରେ ତାପରେ ଏସବୁ ପ୍ଲିଜ୍। ଦେଖ ଆଜ ତୁମେ ଯେତେ ବାହାନା କଲେ ବି ମୁଁ ଶୁଣିବିନି, ତେଣୁ ବାହାନା କରିବା ବନ୍ଦ କର ଆଉ ଥରେ ତ ତମ ସ୍ୱାମୀକି ଟିକେ ପ୍ରେମ କର। ତମେ ଛାଡ଼ ଛାଡ଼ ରୂପମ ଛାଡ଼। କ'ଣ ଭାବିଛ ମୋ ହାତରେ ଏମିତି ଆଜି ଖସି ପଳେଇବ? ଦେଖ ରୂପମ, କିଚେନ୍ରେ ଗୁଡ଼ାଏ କାମ ଅଛି, ସେ ସବୁ ମୋତେ ସାରିବାକୁ ପଡ଼ିବ, ପ୍ଲିଜ୍ ମୋତେ ଛାଡ଼ିଦିଅ। ଶୁଣ, ମୋତେ ନା 30 ମିନିଟ୍ ଟାଇମ୍ ଦିଅ, ଏ 30 ମିନିଟ୍ ଭିତରେ ମୁଁ ସବୁ କାମ ସାରିଦେଇକି ଆସିବି, ସତ କହୁଛି। 30 ମିନିଟ୍? ହଁ, ମୋତେ ବୋକା ଭାବିଛ? ବୁଝିଲ, ତମ ପ୍ଲାନ୍ କ'ଣ ମୁଁ ବହୁତ ଭଲ ଭାବରେ ଜାଣିଛି। ଆରେ କାମ ତ ସବୁବେଳେ କରୁଛ, ତମ ସ୍ୱାମୀ କେବେ ପ୍ରେମ ତ କର ନା। ଓହୋ ବାବା, ହେଲା ହେଲା ହେଲା, ମୁଁ ଗଲି ଆଉ ଆସିଲି, ଦେଖିଲ ଏତେ ଗୁଡ଼ିଏ କାମ ଅଛି, କିଏ କରିବ କହିଲ? ହଁ, ଘରେ ଏତେ ଲୋକ ଅଛନ୍ତି, ସେମାନେ କରିଦେବେ ନା? ମୁଁ ଥାଉ ଥାଉ ସାନମା କାମ କରିବି, ତମକୁ ଭଲ ଲାଗିବ। ଦେଖ ଡିଅର, ତମେ ବି ଯାହା ବି କହିଲେ ମୁଁ ଶୁଣିବିନି, ତମକୁ ଏଠୁ ମୁଁ ବିଲକୁଲ ବି ଯିବାକୁ ଦେବିନି। ହେଲେ ରୂପମ, ତମେ କାହିଁକି ଦେଖ ତାରିଣୀ, ତାରିଣୀ ପ୍ଲିଜ୍, ତାରିଣୀ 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 ୟାର ଦେଖ, ତାରିଣୀ କ'ଣ ହେଲା ତମର? ତାରିଣୀ ପ୍ଲିଜ୍ ଦେଖ, ଲୁକ୍ ଆଟ୍ ମି ତାରିଣୀ, ଓ ଗଡ୍ ତାରିଣୀ ପ୍ଲିଜ୍ ପ୍ଲିଜ୍ ତାରିଣୀ, ତାରିଣୀ ତାରିଣୀ ପ୍ଲିଜ୍ ଆଖି ଖୋଲ, କ'ଣ ହେଲା ତାରିଣୀ? ତାରିଣୀ, ତାରିଣୀ ପ୍ଲିଜ୍ ଦେଖ, ତାରିଣୀ ମୋ ଆଡ଼କୁ ଆନାଓ।
ତାରିଣୀ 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 ଇଆଡ଼େ ଦେଖ ତାରିଣୀ ତାରିଣୀ ଲୁକ୍ ଆଟ୍ ମି ତାରିଣୀ ଦେଖ ମୋ ଆଡ଼େ ହଁ ୟେସ୍ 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 ତାରିଣୀ ତାରିଣୀ ଦେଖ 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 ତାରିଣୀ ତାରିଣୀ ଦେଖାହଉଛି ମୁଁ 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 ରୂପମ ରୂପମ ତମର ତାରିଣୀ ରୂପମ ମୁଁ ରୂପମ ହଁ ଉଠ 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 ବସ ପଛକୁ ଆସ ପଛକୁ ଆସ ଥ୍ୟାଙ୍କ ଗଡ୍ ତାରିଣୀ ତମ ସେନ୍ସ ଫେରି ଆସିଲା ହେଲେ ହେଲେ ହଠାତ୍ ଏମିତି ସବୁ ତମେ ତମେ ବେହୋସ କେମିତି ହେଇଗଲ ଜାଣିନି ରୂପମ କ'ଣ ହେଲା ମୁଁ ଜାଣିନି ହଠାତ୍ ମୋ ମୁଣ୍ଡ ପଛପଟୁ ଜୋରେ ପେନ୍ ହେଲା ଆଉ ଆଉ ତାପରେ କ'ଣ ହେଲା ମୁଁ କିଛି ବି ଜାଣିନି ମୋ ମୁଣ୍ଡ ମୋ ମୁଣ୍ଡରେ ଯେଉଁ ମାଡ଼ ହେଇଥିଲା ସେଇଥିପାଇଁ ବୋଧେ ଏମିତି ପେନ୍ ହେଉଛି ମୁଣ୍ଡରେ ମାଡ଼ ହେଇଥିଲା କେମିତି କାହିଁକି ସେ ଯେଉଁ ଗଣେଶ ପୂଜା ପ୍ରସେସନ୍ରେ ମୁଁ ଗୁରୁଜୀଙ୍କୁ ମାରୁଥିଲି ସେଇ ସମୟରେ କିଏ ଗୋଟେ ଆସି ମୋ ମୁଣ୍ଡ ପଛପଟେ ଜୋରେ ମାରିଦେଇଥିଲା ସେତେବେଳେ ମୋ ମୁଣ୍ଡରେ ଜୋରେ ବାଜିଥିଲା ବହୁତ ପେନ୍ ବି ହେଇଥିଲା କିନ୍ତୁ ମୁଁ ସମ୍ଭାଳି ଦେଇଥିଲି ବୋଧେ ସେଇଥିପାଇଁ ସେଇଥିପାଇଁ ମୋତେ ଏତେ ଜୋରେ ପେନ୍ ହେଲା ଆଉ ମୁଁ ବେହୋସ ହେଇଗଲି ତାପରେ କ'ଣ ହେଲା ମୋର ମୁଁ କିଛି ବି ମନେ ପଡ଼ୁନି କିଛି ବି ଜାଣିପାରିଲିନି ତମର କିଛି ବ୍ୟସ୍ତ ହେବା ଦରକାର ନାହିଁ ତାରିଣୀ ତମର ସେନ୍ସ ଫେରି ଆସିଛି ତମେ ତମେ ବି ଠିକ୍ ଅଛ ବାକି ଆମେ କାଲି ଯାଇ ମେଡ଼ିକାଲରେ ଚେକଅପ୍ କରାଇଦେବା ହଁ ତମେ ତମେ ଏବେ ପାଣି ପିଅ ହଁ ନିଅ ନିଅ ପାଣି ଟିକେ ପିଇଦିଅ ଭଲ ଲାଗିବ ତମକୁ ହଁ ପିଅ ଭଗବାନ କରନ୍ତୁ ତାରିଣୀ ଠିକ୍ ଥାଉ ତା ମୁଣ୍ଡରେ ଆଘାତ ବେଶୀ ଜୋରରେ ନ ଲାଗିଥାଉ ଯଦି ସେ ଆଘାତ ପାଇଁ ସେ ପୁଣି ବାରମ୍ବାର ବେହୋସ ହୁଏ ଆଉ ତାରିଣୀରୁ ତାରା ପାଲଟିଯାଏ ତାହେଲେ ବହୁତ ଅସୁବିଧା ହୋଇଯିବ ତାରିଣୀ ତମେ ଏବେ ସାମାନ୍ୟ ଅସୁସ୍ଥ ଅଛ ହେଲେ ବ୍ୟସ୍ତ ହେବାର କିଛି ନାହିଁ ହଁ ତମେ ଟିକେ ରେଷ୍ଟ ନେଇଯାଅ ତମକୁ ଭଲ ଲାଗିବ ଆଉ ହଁ ତମେ ଯେଉଁ ପର୍ଯ୍ୟନ୍ତ ଠିକ୍ ନ ହେଇଛ ଆମର ବେବି ପ୍ଲାନ୍ କ୍ୟାନ୍ସର ଓକେ ତମେ ପୁରା ଠିକ୍ ହେଇଯାଅ ତାପରେ ଆମେ ବେବି ପ୍ଲାନ୍ ଚିନ୍ତା କରିବା ନାଇଁ ରୂପମ ମୁଁ ଆଉ ଡେରି କରିବାକୁ ଚାହୁଁନି ତମେ କହୁଥିଲ ନା ବେବି ଆସିଲେ ତମେ ଘର ଲୋକ ବହୁତ ଖୁସି ହେବ ବୋଲି ମୁଁ ଘର ଲୋକଙ୍କ ମୁହଁରେ ଖୁସି ଦେଖିବାକୁ ଚାହେଁ ରୂପମ ତମ ମୁହଁରେ ଖୁସି ଦେଖିବାକୁ ଚାହେଁ ଆଚ୍ଛା ଠିକ୍ ଅଛି ହେଲେ ଏବେ ତମେ ରେଷ୍ଟ ନିଅ ତୁମକୁ ଭଲ ଲାଗିବ ଆଚ୍ଛା ଏମାନଙ୍କର ତାହେଲେ ଛୁଆ ପାଇଁ ପ୍ଲାନିଂ ଚାଲିଛି ଯଦି ଏମାନଙ୍କର ଛୁଆ ହୁଏ ତାହେଲେ ତ ମୋ ସ୍ୱପ୍ନ ମାଟିରେ ମିଶିଯିବ ଆମର ଏତେ ସବୁ ପ୍ଲାନିଂ ପୁରାପୁରି ବର୍ବାଦ ହୋଇଯିବ ମୁଁ ଏମିତି ହେବାକୁ କେବେ ବି ଦେବିନି ମୁଁ କୌଣସି ପରିସ୍ଥିତିରେ ବି ତତେ ମା ହେବାକୁ ଦେବିନି ତାରିଣୀ ତାରିଣୀ ଏବେ ଦେହ କେମିତି ଅଛି ପେନ୍ ହେଉଛି ନା ଠିକ୍ ଅଛି ବେଶୀ ପେନ୍ ନାହିଁ
କ'ଣ ହେଲା, ଏମିତି କାହିଁ ଚାହିଁଛ? ତମେ ତ ଠିକ୍ ହେଇଗଲ ମ୍ୟାଡ଼ାମ୍, ହେଲେ ଏଠି ମୋ ଅବସ୍ଥା ବହୁତ ଖରାପ ହେଇଗଲାଣି। ତମେ ଏତେ ସୁନ୍ଦର ଦେଖାଉଛ ଯେ ତମକୁ ଦେଖିଲା ପରେ ମୋ ମନ ଆଉ ବୋଲ ମାନୁନି। ସତ କହିବି, ତମର ଏଇ ଚିତ୍ର ମୋ ଚରିତ୍ର ଖରାପ କରିଦେଇପାରେ। କ'ଣ ହେଇଛି ତମର, ଆଜି ହଠାତ୍ ଡକ୍ଟରରୁ କବି ପାଲଟି ଯାଇଛ? ସକାଳୁ ସକାଳୁ ଏମିତି ରୂପ ବର୍ଣ୍ଣନା କରୁଛ? କ'ଣ କାଲି ରାତିରେ ତମ ସ୍ୱପ୍ନରେ ଉପେନ୍ଦ୍ର ଭଞ୍ଜ ପଳାଇ ଆସିଥିଲେ କି? ତାରିଣୀ, ତମେ ଏତେ ସୁନ୍ଦର ଯେ ଯିଏ ବି ତମକୁ ଦେଖିବ ସେ କବିତା ଲେଖିବ। ଡାକ୍ତର ବାବୁ, ଘଣ୍ଟାକୁ ଦେଖ, ସକାଳ 8:00 ବାଜିଲାଣି। 8:00 ବାଜୁ କି 12:00 ବାଜୁ, ପ୍ରେମ କରିବାର କିଛି ସମୟ ଥାଏ କି? ଆଉ ମୁଁ ମୋ ସ୍ତ୍ରୀକି କେତେବେଳେ ବି ପ୍ରେମ କରିପାରେ, ରାଇଟ? ସରି, ମୁଁ ବୋଧେ ଭୁଲ ଟାଇମ୍ରେ ଚାଲି ଆସିଲି। ମୁଁ କିଛି ବି ଦେଖିନି, ବ୍ୟସ୍ତ ହୁଅନି, ମୁଁ ପରେ ଆସୁଛି, ଆମେ କଥା ହେବା ପରେ ଆସୁଛି। କ୍ରିଶ, କିଛି ନାହିଁ, ଆସ ତମେ। କ୍ରିଶ, ସେ କ'ଣ କି, ମୁଁ ବାଥରୁମ୍ରୁ ଆସୁଥିଲି ତ ଜଷ୍ଟ ମୋ ଗୋଡ଼ଟା ଖସିଗଲା ଆଉ ମୁଁ ଏମିତି ତାଙ୍କ ଉପରେ ପଡ଼ିଗଲି। ମୁଁ ସବୁ ବୁଝିପାରୁଛି, ତମେ ଯେମିତି ଥଙ୍ଗେଇ ମଙ୍ଗେଇ ହେଇକି କହୁଛ ତା ମାନେ ତ। ଓଇ ଏଠୁ ଭାଇ, ଏମିତି କ'ଣ ନେଇଛୁ, ହଁ ମାରିବୁ ନା କ'ଣ? ଆରେ ମୁଁ ମାନୁଛି ଭୁଲ, ମୋର ଟିକେ ସ୍ଥାନ କାଳ ପାତ୍ର ଦେଖିକି ଆଇ ମିନ୍ ଡୋର୍ ନକ୍ କରିକି ଆସିବାର ଥିଲା। ଯଦି ଭିତରକୁ ଚାଲି ଆସିଲି ତ ଚାଲି ଆସିଲି, ଏଥିରେ ଅସୁବିଧା କ'ଣ? କିନ୍ତୁ ରୂପମ, ଯାହା କହ, ସକାଳୁ ସକାଳୁ ପ୍ରେମ କରିବାର ମଜା କିଛି ନିଆରା। ପ୍ରେମରୁ ସକାଳର ଶୁଭାରମ୍ଭ, ତୁ ଟିକେ ଚୁପ୍ ରହିବୁ ପ୍ଲିଜ୍। ଆଣ୍ଡ ବାଇ ଦ ୱେ, ତୁ ଏତେ ସକାଳୁ ଏଠି କ'ଣ କରୁଛୁ? କାହିଁ ତୋ ଘରକୁ ମୋତେ ଆସିବାକୁ ମନା? ଶୁଣୁ, ମୁଁ ଏଠିକି ଆସିନଥିଲି ତୋ ମାନେ ଇଏ କିଛି କାରଣ ପାଇଁ ଆସିନଥିଲି, ଓକେ? ମୁଁ ଏଠିକି ଆସିଥିଲି ତୁମ ଧର୍ମପତ୍ନୀଙ୍କର ସାହସିକତାର ପ୍ରମାଣପତ୍ର ନେଇକି। ମାନେ ମାନେ ଏଇଆ ଯେ ଟାଣ ଯାହା କହ ସାଙ୍ଗ, ତତେ ମାନିବାକୁ ପଡ଼ିବ। ସ୍ତ୍ରୀ ହବ ତ ତାରିଣୀଙ୍କ ଭଳିଆ, ପୁରା ସିନେମା ଟାଇଟଲକୁ ଫିଟ୍, ଭିଭି ନମ୍ବର ୱାନ୍। ସତରେ ରୂପମ, ତୁ ବହୁତ ଭାଗ୍ୟବାନ, କାସ୍ ଆମ ଭାଗ୍ୟରୁ ବି ଏମିତି ଗୋଟେ ସ୍ତ୍ରୀଟେ ମିଳିଥାନ୍ତା, ଆଇ ମିନ୍ ତାରିଣୀଙ୍କ ଭଳିଆ।
ମୁଁ ବି ରାତାରାତି ଘରେ ବସି ବସି ସେଲିବ୍ରିଟି ହେଇଯାଇଥାନ୍ତି। କଂଗ୍ରାଚୁଲେସନ୍ସ ତାରିଣୀ, ତମେ ବହୁତ ବଡ଼ କାମ କରିଛ ଆଉ ତମ ସ୍ୱାମୀ ହିସାବରେ ମୁଁ ଆଜି ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ତାରା ତାରିଣୀ।